ପୁଣି ଆସିଲା କରୋନାର କରୁଣ ଚିତ୍ର ପତ୍ନୀ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ଘରେ ବାପା ମା'ଙ୍କ ମୃତ୍ୟୁ ହୋଇଯାଇଛି ଏପରି ହୃଦୟ ବିଦାରକ ଘଟଣା ଘଟିଛି ବ୍ରଜରାଜନଗର କାଳୀନଗର ଅଞ୍ଚଳରେ କୋଭିଡ୍ ପଜିଟିଭ୍ ଚିହ୍ନଟ ହେବା ପରେ ପତ୍ନୀଙ୍କୁ ବୁର୍ଲା କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରି ଫେରିବା ବେଳକୁ ଘରେ ବାପା ମାଆଙ୍କର ମୃତ୍ୟୁ ହୋଇଛି ଉଭୟଙ୍କ କରୋନାରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି ତେୟାଅଶୀ ନମ୍ବର କ୍ୱାର୍ଟରରେ ରୁହନ୍ତି ତ୍ରିନାଥ ବିଶ୍ଵାଳ ଘରେ ପତ୍ନୀ ବାପା ସଦାନନ୍ଦ ବିଶ୍ଵାଳ ଓ ମାଆ ମାୟା ବିଶ୍ଵାଳ ଗତ କିଛି ଦିନ ହେବ ସଦାନନ୍ଦ ଓ ମାୟାଙ୍କ ଜ୍ୱର କାଶ ହେଉଥିବାରୁ ତ୍ରିନାଥ ଔଷଧ ଦେଇ ଚିକିତ୍ସା କରୁଥିଲେ ଏହା ମଧ୍ୟରେ ତାଙ୍କ ପତ୍ନୀ ମଧ୍ୟ ଅସୁସ୍ଥ ହେବାରୁ ଗତ ତେଇଶ ତାରିଖ ଦିନ ତାଙ୍କୁ ବୁଲା ନେଇଥିଲେ କରୋନା ସଂକ୍ରମିତ ଜଣାପଡ଼ିବାରୁ ସେଠାରେ ତାଙ୍କର ଚିକିତ୍ସା କରାଯାଉଛି ଅନ୍ୟପଟରେ ତ୍ରିନାଥ ବାପା ମାଙ୍କ ପାଇଁ ଔଷଧର ବ୍ୟବସ୍ଥା ସହ ପଡ଼ୋଶୀଙ୍କୁ ଖାଇବାକୁ ଦେବାକୁ କହିଥିଲେ କିନ୍ତୁ ଉଭୟଙ୍କୁ କରୋନା ଯାଞ୍ଚ କରାଯାଇନଥିଲା ଶୁକ୍ରବାର ଘର ଭିତରୁ ଦୁର୍ଗନ୍ଧ ହେବାରୁ ଓରିଏଣ୍ଟ ଥାନାରେ ଖବର ଦିଆଯାଇଥିଲା କବାଟ ଭାଙ୍ଗିବା ପରେ ସଦାନନ୍ଦ ଓ ମାୟାଙ୍କ ଗଳିତ ଶବ ପଡ଼ିଥିବା ଦେଖାଯାଇଥିଲା ଖବର ପାଇ ଏସ୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ